କଂଗ୍ରେସର ନିର୍ବାଚନୀ ପ୍ରସଙ୍ଗ ରାଫେଲ ଦୁର୍ନୀତି ଫ୍ରାନ୍ସ ସହିତ ମୋଦିଙ୍କ କିଣାବିକା ଚୁକ୍ତିକୁ ନେଇ ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବ କଂଗ୍ରେସ। ଏହି ଗୋଟିଏ ପ୍ରସଙ୍ଗ ନେଇ ମୋଦିଙ୍କ ବିରୁଦ୍ଧରେ ଜିଲ୍ଲା ସ୍ତରଠୁ ନେଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଅଣ୍ଟା ଭିଡ଼ିବେ କର୍ମୀ। ଆତଙ୍କବାଦର ଆଶ୍ରୟଦାତା ପାକିସ୍ତାନ ହୀନ କାର୍ଯ୍ୟରୁ ନିବୃତ ରହିନାହିଁ କି ରହିବ ନାହିଁ। ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ପଦରେ ଇମ୍ରାନ୍ ଖାନ୍ଙ୍କ ଶପଥ ଶେଷ। ସେପଟେ ଇମ୍ରାନ୍ଙ୍କ ଶପଥ, ଏପଟେ ସୀମାରେ ଅନୁପ୍ରବେଶ। କାଶ୍ମୀର ତଙ୍ଗଧାରାରେ ଅନୁପ୍ରବେଶକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ଆଜିର ଲଘୁଚାପ ଜନିତ ବର୍ଷାକୁ ଆଖି ଆଗରେ ରଖି ଭୁବନେଶ୍ୱର ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ। ପ୍ରବଳ ବର୍ଷା ନେଇ ଆଗୁଆ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନର ଉତ୍ତର ରଖିବ କମିଟି। ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ପୁରୀରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି। କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ଗ୍ରାମରେ ଦୁଃଖଦ ଘଟଣା। ବାବାଜୀ ବେହେରାଙ୍କ ଘରେ ନିଆଁ ଲାଗି 18 ମେଣ୍ଢା ଓ 3 ଗାଈଙ୍କ ନିଆଁରେ ଜୀବନ୍ତ ଦଗ୍ଧ ଜଳି ମୃତ୍ୟୁ। ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗର ନିଆଁକୁ ଆୟତ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରୁ ନିରାଶ ହୋଇ ଫେରିଥିବା ରାଉରକେଲାର ଯୁବକ ମୁଦିକାନ୍ତ ବିଶ୍ୱାଳ ପଦଯାତ୍ରାରେ ବାହାରି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ, ରାଉରକେଲାର ଆଇଜିଏସ୍ ହସ୍ପିଟାଲ ଆଧୁନିକରଣ ଦାବିରେ ମୁକ୍ତିକାନ୍ତଙ୍କ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା ସଫଳ। ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ବାଇକ୍ ସହ ଟ୍ରକ୍ର ଦୁର୍ଘଟଣା, ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର। ଜାତୀୟ ରାଜପଥରେ ଗାଡ଼ି ଜାମ୍, ଟ୍ରାଫିକ୍ ପୋଷ୍ଟ ଉପରେ ଟ୍ରାଫିକ୍ ପୋଲିସ ସାମ୍ନାରେ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗିଡ଼ିଆ ଗାଁରେ ସାପ କାମୁଡ଼ାରେ ଜଣେ ମୃତ। ତାଙ୍କ ନାଁ ରିଙ୍କି ବାରିକ। ତାଙ୍କ ବୟସ 24 ବର୍ଷ। ଶୌଚ ହେବାକୁ ଯାଇଥିଲା ବେଳେ ବିଷଧର ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଛି। ସ୍ୱାଧୀନତାର 72 ବର୍ଷ ପରେ ବି ବାଙ୍କି ବ୍ଲକ କିଆପଲ୍ଲୀ ଗ୍ରାମର ରାସ୍ତାର ଦୃଶ୍ୟ ଏଭଳି। ଗ୍ରାମର ବାହାରକୁ ଯିବାର ଏହା ହେଉଛି ଲୋକମାନଙ୍କର ଏକମାତ୍ର ରାସ୍ତା। ସରକାରଙ୍କ ଗ୍ରାମୀଣ ସଡ଼କ ଯୋଜନା ଫେଲ୍। ଗଞ୍ଜାମ ଖଲିକଟ ପୁଲିସ ଦ୍ୱାରା 5 ଡକାୟତି ଗିରଫ। ଗୋଟେ ମାଉଜର, ଗୋଟେ ଦେଶୀ ବନ୍ଧୁକ ସହ 3 ଜୀବନ୍ତ ଗୁଳି, 5 ମୋବାଇଲକୁ 12,000 ଟଙ୍କା ଜବତ। ବଢ଼ି ଚାଲିଛି ଡେଙ୍ଗୁର ଆତଙ୍କ। ମାଲକାନଗିରିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ କିଶୋରନଗର ବ୍ଲକର ଲକ୍ଷ୍ମୀ ଚିଡ଼ାନ୍ତ। ପୂର୍ବରୁ ସେହି ଗ୍ରାମର 3 ଜଣଙ୍କ ଜୀବନ ଯାଇଥିଲା ବେଳେ ଆଜି ଆଉ ଗୋଟିଏ ଜୀବନ ନେଲା ଡେଙ୍ଗୁ ରୋଗ।